पश्चिम ओडिशार बड़खा थियार नुआखाई आर दिनादु थिबा लागि लोक माने घरे घरे सजबाज मूल कलेना। आगे आउचे पश्चिम ओडिशार बड़खा थियार नुआखाई मूल हेगलाना घरे घरे सजबाज धूमधाम थी नुआखाई मनाबा लागि टाकि बोइचन लोक माने सेप्टेम्बर 8 लागि दिन गनलेन लोके देखनी रिपोर्ट। आगे आउचे पश्चिम ओडिशार बड़खा तिहार नुआखाई मूल हेगलान घरे घरे सजबाज आमे कहूँ नुआपड़ा जिला खड़ियाल अंचल कथा किए घर लिपापोछा करुचे तो आर किए घर सामान पतर साफ करुचे गाँ गाँने नुआखाई बजार जम्बार बेले पेट पाटना लगिर बाहर आईचे रोतुबा लोक माने भिल घर के फिरलेन नुआखाई केन्ता खुशीबासी ने बनाबे सेथिलागि गाँ गाँने भिन भिन समाज तरफ नुआखाई प्रस्तुति बैठक भी लेउचे जिए जेते दूरे थिले भिल नुआखाई ने निजर निजर घर के फिरी थीसन इष्ट देवींकर पासे नुआ लगवा उतारु सबे नुआ खाई थीसन सियाड़े इथर नुआखाई बजारे भिल भल दुई पैसा कमाबार आस रखिछन लोकमाने। मैट फुट नुआ मैट आनी करी लिपा पुछा करुछु बरस के थुरे तो आमर इटा मेन नुआ खाई है अंकेटन हो घर डबा ठबा सब धुआ पोछा करुचु पैंट सार्ट घिना पोछा सब कपड़ा लता धुआ रता सब करु धुआ कूरे पतर आनी जीवे गुटे दिन आसबे उपास दिन ने पूजा पाठ करमु तने देकर सकाल पहले नुआ नुआ धान आनमु चिहरा कुटमु नुआ खेमु पूजा पाठ करमु दे देवता मरी गला डुमा ठुमा के सबके आस गुटे लागे जमा हियो ଏଟା ପିତୃ ପିତା ତମେ ପାସର ଉସର ସବୁ ଆସ ଇଲାକେ ଆମେ ନୂଆ ଗୋଟେ ଖେମୁ ଦେଖୁନ୍ ପୁରା ଗହ ଗହ ଲାଗୁଛେ ଆଜି ଖରିଆର ମାର୍କେଟଟା ପୁରା ଘିନା ବିକା ଆଜି ଆମେ ବି ଆସିଛୁଁ ନୂଆଖାଇ ପରବକେ ବନାଇବା ଲାଗି ଆମେ ଘିନା ବିକା କରବା ଲାଗି ଆଜି ମାର୍କେଟରେ ପୁରା ଜୋର ସୋରରେ ଭିଡ଼ ଅଛେ ଆଜି ଆମେ ନୂଆ ଖାଇ ସାରିଲା ପରେ ଭେଟଘାଟ ହେସି ଆମେ ଭେଟଘାଟର ବି ପ୍ରସ୍ତୁତି କରୁଛୁ ରାଜ ଜ୍ୟୋତିଷ ପ୍ରଫୁଲ୍ଲ ରଥ ଏବଂ ଆମର ବଡ଼ପଣ୍ଡା ଆଶିଷ ପଣ୍ଡାଙ୍କର ଉପସ୍ଥିତିରେ ଆମର ଲଗ୍ନ ଏବଂ ସମୟ ଧାର୍ଯ୍ୟ କରାହେଇଛେ 8 ତାରିଖ ଦିନ ସକାଳ 9:40 ନେଇକରି 10:12 ମଧ୍ୟ ନୂଆ ଖାଇବା ଲାଗି ଭଲ ଅଛେ। ସେନ୍ତା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳ ନେଭିଲ ନୂଆଖାଇ ସଜବାଜ ଲାଲ ମାଇଟ ଖୁଜି ଖୁଜି ବସ୍ତାତି ବୁହି ଆନୁଛନ୍ ଲୋକମାନେ ଲାଲ ମାଇଟଥି ଘର ଲିପାପୋଛା କଲେ ସୁନ୍ଦର ଦିଶବା ଭାବି ଦିନ ରାତି କଲେନ ସିଆଡ଼େ ସାଫସୁତୁରା ଥି ଲାଗିଛନ୍ ଘରର ମହିଳାମାନେ। ପଶ୍ଚିମ ଓଡ଼ିଶାର ହେଉଛି ଆମର ନୂଆଖାଇ ତିହାର ବଡ଼ ତିହାର ହେ ଆମେ ସେଥିର୍ଲାଗି ଘର ଦୁଆର ମ୍ୟାଟ୍ ଖୁଟ୍ ଲିପ୍ସୁଁ ନୁଡ଼ା ରତାରୁତି ଦେସୁଁ ପର୍ଲା ଚାଙ୍ଗୁର ଡବା ଡୁବି ସବୁ ଘର ଦୁଆର ଲିପା ପୁଛା କରସୁଁ ଖଟ ପିଣା ସବୁ ଧୁଆ ରେତା କରସୁଁ ଆର୍ ଆମ୍କେ ଇ ତିହାର ଲାଗି ଆମ୍କେ ଖୁବ୍ ଉତ୍ସାହିତ ଲାଗ୍ସି ଆରୁ ଆମର ବାହାରେ ଯେନ୍ ଛୁଆମାନେ ପଢ଼ୁଛନ୍ ସବୁ ନୂଆଖାଇ ଦିନ ନୂଆଖାଇ ତିହାରକେ ଆସନ୍ ଆରୁ ଆମେ ସମସ୍ତେ ମିଶିକିନା ନୂଆ ଖାଇସୁଁ ଇ ପରବଟା ଆମର ଲାଗି ବହୁତ ଗୌରବ ଆର୍ ବହୁତ ବଡ଼ ପରବ ହେ ଆରୁ ଇ ନୂଆଖାଇ ଆମେ ଯେନ୍ ବି ରହୁଁ ପୃଥିବୀର ଯେନ୍ ବି ରହୁଁ ଆମର ନିଜର ମାଟ ନିଜର ଗାଁ ନିଜର ଭୂଇଁକେ ଫିରସୁଁ ଆଉ ଆମର ଯେନ୍ ନୂଆଖାଇ ବୋଲସନ୍ ସେ ନୂଆଖାଇ ନୂଆ ଅନ୍ନ ନୂଆ ଅନ୍ନ ନୂଆ ମାନେ ଚୂଡ଼ାକେ ନିଜର ଇଷ୍ଟଦେବୀ ପାଖେ ଚଢ଼େଇକରି ଆମେ ନୂଆ ଖାଇସୁଁ ଆରୁ ଆମର ଯେତେବି ରାଗ ରୁଷା ଥିସି ଯେତେ ବି ଗାଲି ଝଗଡ଼ ଲାଗିଥିସୁଁ ସମସ୍ତେ ଛୋଟ ଲୋକମାନେ ବଡ଼ ଲୋକକେ ଜୁହାର କରସନ୍ ବଡ଼ ଲୋକମାନଙ୍କରୁ ଆଶୀର୍ବାଦ ନେସନ୍ ଏଇଟା ପଶ୍ଚିମ ଓଡ଼ିଶାର ଆମ ଅଞ୍ଚଳର ଗୋଟେ ଭାଇଚାରାର ପର୍ବ ଅଛେ। ବଛରକେ ଥରେ ଆଇସି ଆମର ସିଙ୍ଗାତିଆ ନୂଆଖାଇ ସୁନ୍ଦର ଦିନେ ଯେନ୍ତା ସବୁକିଛି ସୁନ୍ଦର ଦିଶବା ସେଥିଲାଗି ସଜବାଜ କୁଟୁମ୍ବ ଯାକ ସବେ ମିଶିକିନା ମନ ମାଂସା ଖାଦ୍ୟ ଖାଇବେ ଜୁହାର ଭେଟ ଘାଟ ହେବେ ବଛରେ ଧରି ଟାକି ବୋଇଥିବାର ସେ ଦିନ ଆର୍ ଦୂର ନାଇଁନ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ନୁ ଗଣେଶ ରଣା ଆର୍ କଣ୍ଟାବାଞ୍ଜି ନୁ ଫୁଲେଶ୍ୱର ହଂସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।